ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ବହୁତ କଷ୍ଟ ଲାଗେ ନା, ସେତେବେଳେ ଇଚ୍ଛା ହୁଏ ନିଜର ମନ କଥାଟି ଟିକେ ସେୟାର କରିବା ପାଇଁ। ସେଇ ସମୟରେ ଖୋଜେ ଭଲ ବନ୍ଧୁଟିଏ। ଯଦି ବନ୍ଧୁଟି ପାଖରେ ସମୟ ନଥାଏ, ତେଣୁ ସବୁଠୁ ନିଜର ଯାହାକୁ ବେଶୀ ଭଲ ପାଏ, ବାପା ମାଆଙ୍କ ଆଗରେ କଥାଟାକୁ ସେୟାର କଲେ ମନ ଟିକେ ହାଲକା ହେଇଯାଏ। ସେମିତି ବାପା ତ ପାଖରେ ନାହାନ୍ତି। ଯେତେବେଳେ କଷ୍ଟ ଲାଗେ, ସେତେବେଳେ ଡାଏରୀଟି ଧରି ପ୍ରତିଦିନ ବାପାଙ୍କ ପାଖକୁ ଚିଠି ଲେଖେ, ଯେଉଁଦିନ ମନ କଷ୍ଟ ଥାଏ। ସେମିତି ଆଜି ମୋର ଗୋଟିଏ ଚିଠି ବାପାଙ୍କ ପାଖକୁ। କ୍ଷମା ମାଗି ନେଉଛି। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ନେବେ। ଘରେ ସମସ୍ତ ଗୁରୁଜନମାନଙ୍କୁ ମୋ ପ୍ରଣାମ ଜଣାଇ ଦେବ। ସମସ୍ତ ଭାଇ ଭଉଣୀ, ଛୋଟ ପିଲାମାନଙ୍କୁ ମୋର ବହୁତ ଭଲ ପାଇବା। କାହିଁକି କେଜାଣି ଆଜି ବୋଉ କଥା, ତୁମ କଥା ବହୁତ ମନେ ପଡ଼ୁଛି। ଭାରି ଇଚ୍ଛା ହୁଏ କାହିଁକି ଏ ଝିଅ ଜନ୍ମ, ପର ଘରକୁ, ଏ ପର ଘରକୁ ନିଜର କଲାବେଳକୁ ବୋଧ ହୁଏ ମାଟିରେ ମିଶି ଯାଇଥିବି। ତୁ ମାଟିରେ ମିଶି ଯାଇଥିବି, ତୁମ କଥା ବୁଝିବି କେତେବେଳେ? ମୋ ଦୁହିତା ଦୁଇ କୂଳକୁ ହିତା ବୋଲି ଗୋଟି ଗୋଟି କରି ସଣ୍ଠଣା ଶିଖାଏ ବୋଉ। ଆରମ୍ଭ ହୁଏ ବିଛଣା ଛାଡ଼ିଲା ପୂର୍ବରୁ ତାର ତାଗିତି, ଅଧୁଆ ମୁହଁ କାହାକୁ ଦେଖେଇବୁନି, ପାଣି ଟିକେ ମୁହଁରେ ପକେଇ ବୃନ୍ଦାବତୀକି ମୁଣ୍ଡିଆ ମାରିବୁ, ତାପରେ ନିତ୍ୟକର୍ମ ସାରିବୁ, ନହେଲେ ନା ଶାଶୁ ଘରେ ଯାଇ ନାଁ ଗାଁ ପକେଇବୁ, କିଛି କରିପାରିବୁନୁ ଶାଶୁଘରେ। ଆଗରୁ ସିନା ଶିଖିଥିଲେ କିଛି କରିବୁ। ତା ପାଟିରୁ କଥା ନ ସରୁ ବୁଢ଼ୀମା ଡାକ ଛାଡ଼େ, ଦାଣ୍ଡ ପିଟାରେ ପାଣି ଢାଳ ଦାନ୍ତ କାଠିଟିଏ ଥୋଇଦେବୁ, ଦେଖୁଛୁ ତୋ ମା କେମିତି ଥୋଉଛି, ତୋ ମାଠୁ ଦେଖି ଶିଖି। ସକାଳ ହେଲେ ଗାଧେଇ ପଡ଼ି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବୁ, ତାଙ୍କ ପାଦର ବୁଢ଼ା ଆଙ୍ଗୁଠି ପାଣି ଟିକେ ବୁଡ଼େଇ ପାଇ ନେବୁ, ସେ ତୋର ପବିତ୍ର ପାଦୁକା। ଜାଣିଛୁ ନା, ତାଙ୍କ ଆଶୀର୍ବାଦ ବିନା କିଛି ବି ତୋତେ ମିଳିବନି। ତାପରେ ଆରମ୍ଭ ହୁଏ, ଯାହା ରାନ୍ଧିବୁ ଆଗେ ସେମାନଙ୍କୁ ଖାଇବାକୁ ଆଗ ପଛ କରି ଦେବୁ, ତାପରେ ତାଙ୍କରି ଥାଳିରେ ଭାତ ଗଣ୍ଡା ପକେଇ ଖାଇବୁ। ଦୁଆର ମୁହଁରେ ମା ଯେମିତି ଠିଆ ହେଇଛି, ସେମିତି ତୁ ଠିଆ ହେଇ ତାଙ୍କ ଖାଇଲା ବେଳେ ଦେଖୁଥିବୁ। ତୋ ମାଆକୁ ଦେଖି ଶିଖ, ମା ପରିକା କେମିତି ହବୁ। ଦେଖି ଜାଣିପାରୁନୁ ତୋ ମାଆକୁ? ଆଉ ଯେତେ ଘରେ ସାନମାନେ ଥିବେ, ସମସ୍ତଙ୍କୁ ମନେଇକି ନେବୁ। ପତି ତୋର ବଡ଼ ଦେବତା। ରାତିରେ କାଳେ ତୋ ଗୋଡ଼ ହାତ ବାଜିଥିବ, ଉଠୁ ଉଠୁ ଆଗେ ମୁଣ୍ଡିଆ ମାରିବୁ। ଏ କଥାର ଏ କଥା ବୁଢ଼ୀମା ମୁହଁରୁ ସରୁ ସରୁ, ବାପା ତୁମେ କୁହ, ମୋ ଝିଅ କୁଆଡ଼େ ଯିବନି, ମୁଁ ତାକୁ ଛାଡ଼ି ରହିପାରିବିନି, ସେ ମୋ ପାଖରେ ହିଁ ରହିବ। ବୁଢ଼ୀମା କହେ, ସବୁ ବାପା ଏମିତି। ସତରେ ସେ ବାପା ଡାକରେ ଆକାଶ ଯେମିତି ମୁଣ୍ଡରେ ବାଜୁଥିଲା। ପାଟିଠାରୁ ମାଟିଠାରୁ 2 ହାତ ଉଚ୍ଚରେ ପାଦ ଦୁଇଟା ଥିଲା, ଭୂଇଁରେ ଲାଗୁନଥିଲା। ଯେବେ ବାହା ହୋଇନଥିଲି ସେତେବେଳେ କହେ, ଯିଏ ଯାହା ମୋତେ କହୁ ମୋ ବାପାକୁ କହିଦେବି। ଏ କଥା ମୁଁ ନୁହେଁ, ସବୁ ଝିଅମାନେ ହିଁ କୁହନ୍ତି। ବାପା ମଧ୍ୟ କୁହନ୍ତି, ମୁଁ ଅଛି, ତୋର ଡର କାହାକୁ, ତୋର କିଛି ହେବନି। ସେତେବେଳେ ବଣୁଆ ବାଘ ଆସିଲେ ବି ଦେଖି ଡର ଲାଗେନି। ଆଜି କାହିଁକି ସେ ଡର ଏତେ ବଢ଼ିଯାଇଛି, ତୁମକୁ କହିବା ପୂର୍ବରୁ ଲୁହ କୋହ ଏକାଠି ହୋଇଯାଉଛି। ସେତେବେଳେ ମନେ ପଡ଼େ ଝିଅ ଜନ୍ମ ପର ଘରକୁ, ଯେଉଁ ଘରକୁ ଯେତେ ନିଜର କରିବାକୁ ପଡ଼ିବ ସେତେ ମନ୍ଦିର ସୁନ୍ଦର ହେବ। ସେ ପର ଘରକୁ ମନ୍ଦିର ପରି ସଜେଇ ସମସ୍ତଙ୍କୁ ଏକାଠି ବସେଇ ମନ ନେବା। ହାରିଗଲି ବାପା, ହାରିଗଲି ଦୁହିତା ଦୁହି କୂଳକୁ ହିତ ଶବ୍ଦ ପାଖରେ। ବାଣ୍ଟି ଚାଲିଲେ ଦୋଷ, ବାନ୍ଧି ରଖିଲେ ଦୋଷ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏବେ କାହିଁକି ସମୟ ବଦଳି ଯାଇଛି। ଏକୁଟିଆରେ ବସି ତୁମର ପ୍ରତ୍ୟେକ କଥା ନିଜ ଭିତରେ ନିଜେ ଅଙ୍ଗେ ଲିଭେଇ ଚାଲିବାକୁ ପଡ଼ୁଛି। ସେ ମହାନ ପଥ ତମ ହାତକୁ ଖୋଜିଲେ ତୁମେ ଚାଲି ଯାଇଛ ଅଫେରା ପଥରେ। ସେ ପଥକୁ ଅପେକ୍ଷା କରି ଚିଠିଟିଏ ଲେଖେ ମନ ବୁଝିବା ପାଇଁ। ଯେମିତିକି ଚିଠି ଲେଖୁ ଲେଖୁ ସେ ଗୋଡ଼ ଆଣ୍ଠୁରେ ମୁଣ୍ଡ ରଖି ଶୋଇଯାଏ ତୁମରି ପାଦ ଉପରେ। ଚିଠିଟି ଅଧା ରହେ ସବୁଦିନ ପାଇଁ, ଇତି ହୁଏନି କେବେ ବି। ନା, ଇତି କରିବାକୁ କେବେ ମନ ବଳାଏନି। ଯଦି ଇତି କରେ ତାହେଲେ କହିବି କାହାକୁ? ଯୋଉଠି ଥିବ ତୁମ ଆଶୀର୍ବାଦ ମୋ ମଥା ଉପରେ ଥାଉ। ଇତି। କୋଉ ନାଁ ତୁମକୁ କହିବି? ତୁମର ତ ମୁଁ ହଜାରେ ନାଁରେ ଡକା ହେଉଥିଲି। କେବଳ କହିବି ଇତି ତୁମର ଝିଅ। ପ୍ରଣାମ ବାପା। ଜୟ ଜଗନ୍ନାଥ। ଧନ୍ୟବାଦ।